ଜୟ ଜଗନ୍ନାଥ। ଏଥର ଖୋର୍ଦ୍ଧାରେ ଲଢ଼େଇ ଆହୁରି ଜମାଣିଆ ହେବ। ଗୋଟିଏ ପଟେ ଅଛନ୍ତି ପ୍ରଶାନ୍ତ ଜଗଦେବ, ଆର ପଟେ ଅଛନ୍ତି ରାଜେନ୍ଦ୍ର ସାହୁ। ଦୀର୍ଘ ଦିନ ଧରି ଖୋର୍ଦ୍ଧା ବିଜେଡ଼ି ସଭାପତି ନିଯୁକ୍ତ ହୋଇନଥିବାରୁ ଖୋର୍ଦ୍ଧା ରାଜନୀତି ଜମାଣିଆ ହେଉନଥିଲା। ଏବେ ରାଜେନ୍ଦ୍ର ସାହୁ ବର୍ତ୍ତମାନ ଖୋର୍ଦ୍ଧା ବିଜେଡ଼ିର ମଙ୍ଗ ଧରିଛନ୍ତି। ସେ ଖୋର୍ଦ୍ଧା ଜିଲ୍ଲାର ସଭାପତି ହେଇଛନ୍ତି। ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ଖୋର୍ଦ୍ଧା ଜିଲ୍ଲା ସଭାପତି ଥିଲେ ପ୍ରଶାନ୍ତ ଜଗଦେବ। ଗତ 2024 ନିର୍ବାଚନରେ ପ୍ରଶାନ୍ତ ଜଗଦେବ ରାଜେନ୍ଦ୍ର ସାହୁଙ୍କୁ ହରାଇ ଦେଇଥିଲେ, କାହିଁକିନା ସେତେବେଳେ ପ୍ରଶାନ୍ତକୁ ତାଙ୍କର ପୁରୁଣା ବିଜୁ ଜନତା ଦଳର ସହଯୋଗୀମାନେ ସହଯୋଗ କରିଥିଲେ। ବିଶେଷ କରିକି ଜିତୁ ମିତ୍ର, ଖୋର୍ଦ୍ଧାର ଜଣେ ହେଭିୱେଟ୍ ନେତା, ସେ ମଧ୍ୟ ରାଜେନ୍ଦ୍ର ସାହୁଙ୍କୁ ହରାଇବା ପାଇଁ ପ୍ରଶାନ୍ତକୁ ସହଯୋଗ କରିଥିଲେ, ଯେଉଁଥିପାଇଁ ରାଜେନ୍ଦ୍ର ହାରି ଯାଇଥିଲେ। ଏବେ ଖୋର୍ଦ୍ଧା ରାଜନୀତି ବଦଳି ଯାଇଛି। ପ୍ରଶାନ୍ତଙ୍କର କିଛି ବିଜେଡ଼ି ସହଯୋଗୀ ତାଙ୍କ ହାତ ଛାଡ଼ି ଦେଇଛନ୍ତି। ଯଦିଓ ସେମାନେ ରାଜେନ୍ଦ୍ରଙ୍କ ସହିତ ନାହାନ୍ତି, କିନ୍ତୁ ପ୍ରଶାନ୍ତ ଜଗଦେବଙ୍କ ସହ ବି ନାହାନ୍ତି, ଯାହାଫଳରେ କିଛି ମାତ୍ରାରେ ପ୍ରଶାନ୍ତଙ୍କର ଶକ୍ତି କମିଛି। ତେବେ ଏବେ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ଼ କମିଟିର ଅଧ୍ୟକ୍ଷ ରହିଛନ୍ତି। ତାଙ୍କ ହାତରେ ପାୱାର ରହିଛି, ସରକାର ବି ରହିଛି। ତେଣୁ ବିକାଶମୂଳକ କାର୍ଯ୍ୟ ଜରିଆରେ ସେ ନିଜର ସଂଗଠନକୁ ମଜବୁତ କରିବାର ପ୍ରୟାସ କରୁଛନ୍ତି। କିନ୍ତୁ କିଛି କିଛି କାରଣ ପାଇଁ ଖୋର୍ଦ୍ଧା ଏନ୍ଏସି ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ପୂର୍ବାପେକ୍ଷା ଦୁର୍ବଳ ହେଇଛି ଏବଂ ଆଗାମୀ ଦିନରେ ଯେତେବେଳେ ନିଗମ ବଣ୍ଟା ହେବ, ଖୋର୍ଦ୍ଧାର ଅନେକ ନେତା, ନିକୁଞ୍ଜ ପଟ୍ଟନାୟକ କଥା କୁହନ୍ତୁ, ରଶ୍ମି ମହାପାତ୍ରଙ୍କ କଥା କୁହନ୍ତୁ, ଏମିତି ଅନେକ ନେତା ରହିଛନ୍ତି ଯେଉଁମାନେ ନିଗମ ଆଶାୟୀ। ସେମାନଙ୍କୁ ଯଦି ନିଗମ ନ ମିଳେ, ଦଳରେ ତ ରହିବେ, ଦଳ ଛାଡ଼ିକି ଯିବାର ଚାନ୍ସ ହିଁ ନାହିଁ। କିନ୍ତୁ ଯେଉଁ ପରିଶ୍ରମ କରୁଥିଲେ ସଂଗଠନ ପାଇଁ, ନିଶ୍ଚିତ ଭାବରେ ସେଠାରୁ ଦୂରେଇ ଯିବେ। ମାନେ ଦଳୀୟ ସଂଗଠନରେ ପୂର୍ବ ଭଳି ମନୋନିବେଶ ନ କରିବାର ବି ଆଶଙ୍କା ରହିଛି। ଖାଲି ସେତିକି ନୁହେଁ, ଖୋର୍ଦ୍ଧା ବିଜେପି ରାଜନୀତିରେ ବି ଯେଉଁ କୋଟରୀ ରାଜନୀତି ଚାଲିଛି, ତାକୁ ନେଇକି ମଧ୍ୟ ଅନେକ ଖପା ଅଛନ୍ତି, ଯାହାର ପ୍ରତିଫଳନ ଆଗାମୀ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ ବି ଦେଖିବାକୁ ମିଳିପାରେ। ରାଜେନ୍ଦ୍ର ସାହୁ ଶୁକ୍ରବାର ଦିନ ଗୋଟିଏ ବଡ଼ ରାଲି କରିଛନ୍ତି, ଶକ୍ତି ପ୍ରଦର୍ଶନ କରିଛନ୍ତି। ରାଜ୍ୟସ୍ତରୀୟ ନେତାମାନେ ବି ସେଥିରେ ସାମିଲ ହୋଇଥିଲେ। ଭୁବନେଶ୍ୱର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ମନ୍ମଥ ବି ସାମିଲ ଥିଲେ। କିନ୍ତୁ କଥା ହେଉଛି, ପଞ୍ଚାୟତ ସ୍ତରରେ ଯେଉଁ ରଣନୀତି କରାଯିବାର ଆବଶ୍ୟକତା ରହିଛି, ବିଜୁ ଜନତା ଦଳ ସେଭଳି ରଣନୀତି କରିପାରି ନାହିଁ। ଖୋର୍ଦ୍ଧା ରାଜନୀତିରେ ଆପଣ ଯଦି ଇତିହାସକୁ ଅନୁଶୀଳନ କରିବେ, 2000 ମସିହାରୁ ସବୁବେଳେ ଟଫ୍ ଫାଇଟ୍। କମ୍ ମାର୍ଜିନରେ ଏଠି ହାର ଜିତ୍ର ନିଷ୍ପତ୍ତି ହୁଏ। କିନ୍ତୁ ଗତ ନିର୍ବାଚନରେ ଗଣେଶ ଜଗଦେବ ରେକର୍ଡ଼ କରିଥିଲେ। ମାନେ ପୂର୍ବରୁ ବିଧାୟକମାନେ ଯେତିକି ଭୋଟରେ ଜିତୁଥିଲେ, ତାଠାରୁ ସେ ଅଧିକ ଭୋଟରେ ଜିତିକି ରେକର୍ଡ଼ କରିଥିଲେ। କିନ୍ତୁ ସେ ରାଜନୀତି ଯେଉଁ ଥିଲା, ପରିବର୍ତ୍ତିତ ରାଜନୀତି ସମୀକରଣ ଯେଉଁ 2024 ମସିହାର, ଯେଉଁଟାକି 2026ରେ ନାହିଁ। ଏବଂ ରାଜ ସାହୁ ଯେହେତୁ ବେଗୁନିଆ ପଳାଇଥିଲେ, ତେଣୁ ବେଗୁନିଆ ସଂଗଠନ, ଖୋର୍ଦ୍ଧା ସଂଗଠନ। ଏ ଭିତରେ ସମୟ ଦେଉ ଦେଉ ସେ ଯେଉଁ 100% ପରଫର୍ମାନ୍ସ ଦେବା କଥା ସଂଗଠନ ପ୍ରତି, ଖୋର୍ଦ୍ଧାରେ ତାହା ଦେଇନଥିଲେ। କାହିଁକିନା ବିଜୁ ଜନତା ଦଳର ନିୟମ ଥିଲା, ଯିଏ ଯେଉଁ ଅଞ୍ଚଳର ବିଧାୟକ ସେ ଅନ୍ୟ ଅଞ୍ଚଳକୁ ଯାଇପାରିବ ନାହିଁ, ସେଠି ସେ ସଂଗଠନର ଭାଗିଦାର ହେଇପାରିବ ନାହିଁ। ଯାହା ସଂଗଠନ କରିବେ, ନିଜ ଘରେ କେଉଁ ନେତାଙ୍କୁ ଡାକି ସାକ୍ଷାତ ଆଲୋଚନା ଅନୁସାରେ ହିଁ କରିବେ। ତେଣୁ ବିଜୁ ଜନତା ଦଳର ସଂଗଠନଟି ଯେହେତୁ ଜିତୁ ମିତ୍ରଙ୍କ ହାତରେ ରହିଥିଲା ଏବଂ ଜିତୁ ମିତ୍ରଙ୍କର ବି ଭଲ ପକେଟ୍ ଭୋଟ୍ ରହିଥିଲା ଏନ୍ଏସି ଅଞ୍ଚଳରେ ଏବଂ ଅନ୍ୟ କିଛି ଅଞ୍ଚଳରେ, ଜିତୁଙ୍କର ଆଗଧାଡ଼ିର ନେତାମାନେ ସିଧାସଳଖ ଭାବରେ ପ୍ରଶାନ୍ତ ଜଗଦେବଙ୍କୁ ସହଯୋଗ କରିବାକୁ ବାଧ୍ୟ ହୋଇଥିଲେ, ଯେହେତୁ ନେତା କହିଛନ୍ତି। ତେଣୁ ଆଗାମୀ ଦିନରେ ପୁଣି ଖୋର୍ଦ୍ଧାରେ ଗୋଟିଏ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ ରାଜେନ୍ଦ୍ର ସାହୁ ବନାମ ପ୍ରଶାନ୍ତ ଜଗଦେବଙ୍କ ମଧ୍ୟରେ। ତେବେ ବେଶୀ ଦୂର ନାହିଁ, 6 ମାସ ପରେ ପଞ୍ଚାୟତ ନିର୍ବାଚନ। ସେ 6 ମାସ ଭିତରେ ଜଣାପଡ଼ିଯିବ ଖୋର୍ଦ୍ଧାରେ ରାଜେନ୍ଦ୍ର ଟାଣୁଆ ନା ପ୍ରଶାନ୍ତ ଜଗଦେବ ଟାଣୁଆ।